ଦୁର୍ଗା ପୂଜାରେ ସମସ୍ତ କଟକବାସୀଙ୍କୁ ଶ୍ରୀଚକ୍ର ଟିଭି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଶାରଦୀୟ ଦୁର୍ଗା ପୂଜା ଅବସରରେ ଆମେ ଏବେ ଅଛୁ ବିଡ଼ାନାସୀ ଚହଟା ପ୍ରାଙ୍ଗଣରେ, ଯେଉଁଠି ବିଡ଼ାନାସୀ କମିଟି ଦ୍ୱାରା ମାଙ୍କର ମୂର୍ତ୍ତି ପୂଜା ଆୟୋଜନ ହେଉଛି। ଆପଣମାନେ ଦେଖିପାରୁଥିବେ ମାଙ୍କର ପ୍ରତିମୂର୍ତ୍ତି ଏବଂ ପ୍ରତି ଭକ୍ତଙ୍କ ଠାରୁ ଆମେ ଜାଣିବା ସେମାନେ କେତେ ଖୁସି ଅଛନ୍ତି। ଏଥରକର ଲାଇଟ୍ ସଜାସଜା ଏବଂ ଅନେକ କିଛି, ଯେଉଁଟାକି ଲୋକମାନଙ୍କୁ ବହୁତ ଆକର୍ଷଣୀୟ କରିଛି ଏବଂ ଏଠି ସମ୍ପୂର୍ଣ୍ଣ ଭାବେ ଚାନ୍ଦିର ମେଢ଼, ଯାହାକୁ ଆପଣମାନେ ଦେଖିପାରୁଥିବେ। ଏବଂ ଆମେ ସାହିରେ ଥିବା ମୁରବୀମାନଙ୍କର ଏବଂ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଭକ୍ତମାନେ, ତାଙ୍କର ମତାମତ ନେବା, ଆଗକୁ କେମିତି ପୂଜା କଟିବ ଏବଂ ସାହି କମିଟିର ଯେଉଁମାନେ ଅଛନ୍ତି, ଆସନ୍ତାକାଲି ଠାରୁ କ'ଣ ମାଙ୍କର ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ବିଡ଼ାନାସୀ ଦୁର୍ଗା ପୂଜା କମିଟି, ବିଡ଼ାନାସୀରୁ କହୁଛି। ମାଙ୍କର ପୂଜା କ'ଣ ରୀତିନୀତି ଆସନ୍ତାକାଲି? ଆପଣ ଏ ଯେଉଁ ଦେଖୁଛନ୍ତି ମାଆଙ୍କ ଦୁର୍ଗା ପୂଜା, ପ୍ରତ୍ୟେକ ବର୍ଷ ଆମର ବିଡ଼ାନାସୀ କୁମ୍ଭାର ସାହି ଭିତରେ ଯେଉଁ ପୂଜା ହେଉଥିଲା, ଆମେ 19 ମସିହାରୁ ଏଇ ଚାନ୍ଦି ମେଢ଼ ବି ଆରମ୍ଭ କରିଛୁ। ଆଉ ଗଲା ଆସନ ଗଲା ବର୍ଷଠୁ ଆମେ ଦୁର୍ଗା ମୂର୍ତ୍ତିକି ଏଇଠି ଚହଟେଶ୍ୱର ମନ୍ଦିର ପାଖରେ ଆମେ ନୂତନ ଭାବରେ ନୂତନ ଗୃହ କରିକି, ଦୁର୍ଗାଙ୍କ ପୀଠ ଏଠି ଦୁର୍ଗାଙ୍କ ଗୃହ କରିକି ଆମେ ଏଠିକି ମାଆଙ୍କ ମୂର୍ତ୍ତିକୁ ଏଠି ସ୍ଥାପନା କରିଛୁ ଚାନ୍ଦି ମେଢ଼ ସହ। 19 ମସିହାରେ ପ୍ରତିଷ୍ଠା ହୋଇଥିବା ଦୁର୍ଗା ମେଢ଼ କରୋନା ଜନିତ କାରଣରୁ ଆମେ ନଗର ପରିକ୍ରମା, କଟକ ନଗର ପରିକ୍ରମା କରିପାରିନଥିଲୁ, ଯାହାକି ଏଇ ବର୍ଷ ଆମେ ନିଷ୍ପତ୍ତି ଗ୍ରହଣ କଲୁ। ଆଉ ଏଇ ବର୍ଷ ଜାକଜମକ କରିକି ଆମେ ବହୁତ ଆଡ଼ମ୍ବର ସହକାରେ ଏ ବର୍ଷ ପୂଜା କରି, ମାଆଙ୍କ ପୂଜା କରି ନଗର ପରିକ୍ରମା କରିବୁ ବୋଲି ସ୍ଥିର କରିଛୁ। ଆସନ୍ତାକାଲି, ଆଜି ହେଲା ସପ୍ତମୀ ପୂଜା, ବହୁ ଆଡ଼ମ୍ବର ସହକାରେ ଚାଲିଛି, ବହୁତ ଲୋକ ସମାଗମ ହେଉଛନ୍ତି। ଆସନ୍ତାକାଲି ସକାଳ 5ଟାରୁ, ଭୋର 5ଟାରୁ ହାରାହାରି ଦିନ 2ଟା ପର୍ଯ୍ୟନ୍ତ ଅଷ୍ଟମୀ ପୂଜା ଚାଲିବ, ଯେଉଁଟାକି ପ୍ରବଳ ଜନଗହଳି ଏଠି ନିଶ୍ଚିତ ହେବ। ଏଥରକ ନୂଆ କ'ଣ ହେଇଛି? ଏ ବର୍ଷ ଚାନ୍ଦି ମେଢ଼ କିଛି ଆମର ବାକି ରହିଯାଇଥିଲା, ଯେଉଁଗୁଡ଼ାକି ଏ ବର୍ଷ ସିଂହାସନ ସହିତ ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ହୋଇଯାଇଛି, ଯାହାକି ନଗର ପରିକ୍ରମା ଏ ବର୍ଷ କରିବ ଆମର। ମୋ ନାଁ ଗୁଣଚନ୍ଦ୍ର ବେହେରା। ମୁଁ ବିଡ଼ାନାସୀ ଦୁର୍ଗା ପୂଜା କମିଟିର ଉପଦେଷ୍ଟା। ଆଜ୍ଞା, ଯେଉଁ ଆମର ମେଢ଼ ହେଇଛି, ଇଏ କୋଉ କୋଉ ସାହି ଦେଇକି ପରିକ୍ରମା ଏଥର କରିବ? ଆମର 40ଟା ସାହି, କଟକ ସହରର 40ଟା ସାହି ଦେଇକିନା ପରିକ୍ରମା କରିବ। ସେ 40ଟା ସାହି ତ ଗୋଟି ଗୋଟି କରିକିନା କହିହେବ ନାହିଁ। ଆମର ଯେଉଁ ପାରମ୍ପରିକ ରୁଟ୍ ଥିଲା, ଚାନ୍ଦିନୀ ଚୌକ ଦେଇକିନା ଚୌଧୁରୀ ବଜାର, ଚୌଧୁରୀ ବଜାରଠୁ ବକ୍ସି ବଜାର, ବକ୍ସି ବଜାରଠୁ କଲେଜ ଛକ, କଲେଜ ଛକଠୁ ଦେଇକିନା ଛତ୍ର ବଜାର, ଛତ୍ର ବଜାରରୁ ଆମେ ରିଟର୍ଣ୍ଣ କରିବୁ। ଆମର ସେମିନାରୀ ଛକ ଦେଇକିନା ପଶିବୁ ଆମର ଦରଗା ବଜାର, ଦରଗା ବଜାରଠୁ ଚୌଧୁରୀ ବଜାର, ଚାଉଳିଆପଟି ଦେଇ ଦେବୀଗଡ଼ାରେ ବିସର୍ଜନ କରିବୁ। ଯେଉଁ ଆମର ଏଥରକ କେତେ ସଂଖ୍ୟାର ଭକ୍ତ ସମାଗମ ହବ ଜାଣିକି କହିପାରିବେ କି? କେତେ ମାତ୍ରାରେ? ମାନେ ସମୟ ତ କହିହେବ ନାହିଁ। ତେଣୁ ବର୍ତ୍ତମାନ ଗୋଟିଏ ଆମ କଟକ ସହର ପରମ୍ପରା ଅଛି ଯେ ଯେତେବେଳେ ମଣ୍ଡପରେ ଦେବୀ ପୂଜା ପାଉଥିବେ, ସେତେବେଳେ ମୁରବୀମାନଙ୍କର ଅଧିକାର ଥାଏ। କିନ୍ତୁ ମଣ୍ଡପ ତଳକୁ ଯେତେବେଳେ ଖସି ଆସେ, ସେତେବେଳେ ଆମର ଯୁବକମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଏ। ତେଣୁ ତାଙ୍କ ଉପରେ ନିର୍ଭର କରେ। ତଥାପି ତାଙ୍କୁ ଆମେ ଆପ୍ରୋଚ୍ କରିବୁ ଶୀଘ୍ର ପରିକ୍ରମା କରାଇବା ପାଇଁ। ପୂର୍ଣ୍ଣଚନ୍ଦ୍ର ବେହେରା, ମୁଁ ବିଡ଼ାନାସୀ ଦୁର୍ଗା ପୂଜା କମିଟିର ଉପଦେଷ୍ଟା। ଆଜ୍ଞା, ଯେଉଁ ଆମର ମେଢ଼ ହେଇଛି, ଇଏ କୋଉ କୋଉ ସାହି ଦେଇକି ପରିକ୍ରମା ଏଥର କରିବ? ଆମର 40ଟା ସାହି, କଟକ ସହରର 40ଟା ସାହି ଦେଇକିନା ପରିକ୍ରମା କରିବ। ସେ 40ଟା ସାହି ତ ଗୋଟି ଗୋଟି କରିକିନା କହିହେବ ନାହିଁ। ଆମର ଯେଉଁ ପାରମ୍ପରିକ ରୁଟ୍ ଥିଲା ଚାନ୍ଦିନୀ ଚୌକ ଦେଇକିନା ଚୌଧୁରୀ ବଜାର, ଚୌଧୁରୀ ବଜାରଠୁ ବକ୍ସି ବଜାର, ବକ୍ସି ବଜାରଠୁ କଲେଜ ଛକ, କଲେଜ ଛକଠୁ ଦେଇକିନା ଛତ୍ର ବଜାର, ଛତ୍ର ବଜାରରୁ ଆମେ ରିଟର୍ଣ୍ଣ କରିବୁ। ଆମର ସେମିନାରୀ ଛକ ଦେଇକିନା ପଶିବୁ ଆମର ଦରଗା ବଜାର, ଦରଗା ବଜାରଠୁ ଚୌଧୁରୀ ବଜାର, ଜାଉଁଳିଆପଟି ଦେଇ ଦେବୀଗଡ଼ାରେ ବିସର୍ଜନ କରିବୁ। ଯୋଉ ଆମର ଏଥରକ କେତେ ସଂଖ୍ୟାର ଭକ୍ତ ସମାଗମ ଆମ ଜାଣିକି କହିପାରିବେ କେତେ ମାତ୍ରାରେ? ମାନେ ସମୟ ତ କହିହେବ ନାହିଁ। ତେଣୁ ବର୍ତ୍ତମାନ ଗୋଟିଏ ଆମ କଟକ ସହର ପରମ୍ପରା ଅଛି ଯେ ଯେତେବେଳେ ମଣ୍ଡପରେ ଦେବୀ ପୂଜା ପାଉଥିବେ, ସେତେବେଳେ ମୁରବୀମାନଙ୍କର ଅଧିକାର ଥାଏ। କିନ୍ତୁ ମଣ୍ଡପ ତଳକୁ ଯେତେବେଳେ ଖସି ଆସେ, ସେତେବେଳେ ଆମର ଯୁବକମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଏ। ତେଣୁ ତାଙ୍କ ଉପରେ ନିର୍ଭର କରେ। ତଥାପି ତାଙ୍କୁ ଆମେ ଆପ୍ରୋଚ୍ କରିବୁ ଶୀଘ୍ର ପରିକ୍ରମା କରାଇବା ପାଇଁ। ଆଜ୍ଞା, ଜୟ। ମୁଁ କୁନ୍ତଳା ସ୍ୱାଇଁ, ଶତାବ୍ଦୀ ବିହାର, ଅଭିନବ ବିଡ଼ାନାସୀ। ଆପଣ ମାଙ୍କ ପାଖକୁ ଆସିଛନ୍ତି? ଆଜ୍ଞା। କଣ ମାନସିକ ଥିଲା କି, କଣ ପାଇଁ? ଆଜି ମାଙ୍କର ମହାସପ୍ତମୀ ପୂଜା। ଆମେ ତ ନିକଟରେ ରହୁଛୁ। ତେଣୁ ମା ଆଜି ଆବିର୍ଭାବ ହେଇକି ଧରାପୃଷ୍ଠକୁ ଆସିଛନ୍ତି, ଦୁର୍ଗତି ନାଶିନୀ ଦୁର୍ଗା। ତାଙ୍କର ଦର୍ଶନ କରିବା ପାଇଁ ମୁଁ ଆଜି ଏଠାକୁ ଆସିଥିଲି। କେତେ ଭଲ ଲାଗୁଛି ଆପଣ? ବହୁତ ଆନନ୍ଦ ଲାଗୁଛି। ମା ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି। ବହୁତ ଚାରିଆଡ଼େ ପରିପୂର୍ଣ୍ଣ ସବୁ। ବହୁତ ଖୁସି ଲାଗୁଛି ଆଜି। ନିଜ ସାହିର ପୂଜା, ନିଜେ ଆସିଛନ୍ତି ଯେ ଆପଣ, ଆଜ୍ଞା। ଖୁସିର ଅନୁଭବ କଣ? ଆସନ୍ତାକାଲି ଯୋଉ ମାଙ୍କର ଅଛି ଅଷ୍ଟମୀ ପୂଜା, ଆପଣ ଟିକେ ଆସିବେ ତ? ଆସନ୍ତାକାଲି ମହାଷ୍ଟମୀ ପୂଜା ଯେଉଁ ହେବ, ସେଥିରେ ମଧ୍ୟ ଆମେ ସମସ୍ତେ ଯୋଗ ଦେବୁ। ମା ସଂସାରରୁ ବିପଦ ଦୂର କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସେଥିପାଇଁ ଆମେ ମାଆଙ୍କ ପାଖକୁ ପ୍ରାର୍ଥନା କରିବାକୁ ଆସିଛୁ।